महाप्रभु जगन्नाथଙ୍କ रूप अन्य समस्त देवदेवीଙ୍କ ଠାରୁ ଅଲଗା କାହିଁକି? ତାଙ୍କ ଆଖି ଏତେ ବଡ଼ କାହିଁକି? ଆଉ ତାଙ୍କ ହାତ ଅଧୁରା କାହିଁକି? ଏହା ପଛରେ ଲୁଚିଛି ଗୋଟିଏ ଦିବ୍ୟ ଓ ରହସ୍ୟମୟ କାହାଣୀ। ବହୁ ବର୍ଷ ପୂର୍ବେ ଓଡ଼ିଶାର ରାଜା ଇନ୍ଦ୍ରଦୁମ୍ନ ପ୍ରଭୁ ବିଷ୍ଣୁଙ୍କ ଅତ୍ୟନ୍ତ ଭକ୍ତ ଥିଲେ। ଗୋଟିଏ ରାତିରେ ସେ ସ୍ୱପ୍ନରେ ଗୋଟିଏ ଦିବ୍ୟ ଦର୍ଶନ ପାଇଲେ। ଏକ ଦିବ୍ୟ ସ୍ୱର କହିଲା, ପୁରୀ ସମୁଦ୍ର କୂଳରେ ଗୋଟିଏ ପବିତ୍ର ଦାରୁ ଲୁଚି ରହିଛି। ସେହି ଦାରୁରୁ ମୋର ଦିବ୍ୟ ରୂପ ପ୍ରକଟ ହେବ। ପରଦିନ ସକାଳେ ରାଜା ତୁରନ୍ତ ସେହି ପବିତ୍ର ଦାରୁର ସନ୍ଧାନରେ ଲୋକମାନଙ୍କୁ ପଠାଇଦେଲେ। କେତେକ ଦିନ ପରେ ସମୁଦ୍ର କୂଳରେ ଗୋଟିଏ ଅଦ୍ଭୁତ ଚମକୁଥିବା ଦାରୁ ମିଳିଲା। ओम नमो भगवते वासुदेवाय। जय जगन्नाथ। ରାଜା ସତେଜ ବୁଝିଗଲେ ଏହା ସାଧାରଣ କାଠ ନୁହେଁ। ସେହି ଦାରୁରେ ଏକ ଦିବ୍ୟ ଶକ୍ତି ଥିଲା। ପ୍ରଭୁ ସେଥିରେ ବାସ କରୁଛନ୍ତି। କିନ୍ତୁ ତାପରେ ଘଟିଲା ଅଦ୍ଭୁତ ଘଟଣା। ରାଜ୍ୟର କୌଣସି କାରିଗର ସେହି ଦାରୁକୁ କାଟି ପାରିଲେ ନାହିଁ। ସମସ୍ତେ ଅସଫଳ ହେଲେ। ତାପରେ ଗୋଟିଏ ଦିନ ଜଣେ ରହସ୍ୟମୟ ବୃଦ୍ଧ କାରିଗର ରାଜପାଳିକୁ ଆସିଲେ। ସେ କହିଲେ, ସେ ଏହି ଦିବ୍ୟ ମୂର୍ତ୍ତି ତିଆରି କରିପାରିବେ, କିନ୍ତୁ ଗୋଟିଏ ସର୍ତ୍ତରେ। ସେ 21 ଦିନ ପର୍ଯ୍ୟନ୍ତ ଏକାକୀ ବନ୍ଦ କକ୍ଷରେ କାମ କରିବେ, ଆଉ କେହି ମଧ୍ୟ ଦ୍ୱାର ଖୋଲିବେ ନାହିଁ। ରାଜା ସେଥିରେ ସମ୍ମତ ହେଲେ। କେତେକ ଦିନ ପର୍ଯ୍ୟନ୍ତ ଘର ଭିତରୁ କାଠ କାଟିବାର ଶବ୍ଦ ଆସୁଥିଲା, କିନ୍ତୁ ହଠାତ୍ ସବୁକିଛି ଶାନ୍ତ ହୋଇଗଲା। ରାଣୀ ଭୟଭୀତ ହେଲେ। କେତେକ ଦିନ ହେଲା ଭିତରୁ କୌଣସି ଶବ୍ଦ ଆସୁନଥିଲା। ଧୀରେ ଧୀରେ ରାଜପାରୀରେ ଭୟର ପରିବେଶ ସୃଷ୍ଟି ହେଲା। ଶେଷରେ ରାଜା ରାଣୀ ଦ୍ୱାର ଖୋଲିଦେଲେ। କିନ୍ତୁ ଦ୍ୱାର ଖୋଲିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଘର ଭିତରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦିବ୍ୟ ମୂର୍ତ୍ତି ଥିଲା। ତାଙ୍କ ହାତ ଅଧୁରା ଥିଲା, ରୂପ ଅସମ୍ପୂର୍ଣ୍ଣ ଥିଲା, କିନ୍ତୁ ତାଙ୍କ ମୁହଁରେ ଦିବ୍ୟ ତେଜ ଜଳମଳ କରୁଥିଲା। ଆଉ ସେହି ବୃଦ୍ଧ କାରିଗର ହଠାତ୍ ଗାୟବ ହୋଇଯାଇଥିଲେ। ତାପରେ ରାଜା ବୁଝିଲେ, ସେହି କାରିଗର ଆଉ କେହି ନୁହେଁ, ସ୍ୱୟଂ ବିଶ୍ୱକର୍ମ ଥିଲେ। ଆଉ ମହାପ୍ରଭୁ ଏହି ଦିବ୍ୟ ରୂପରେ ହିଁ ପୃଥିବୀରେ ପ୍ରକଟ ହେବାକୁ ଚାହୁଁଥିଲେ। ଆଜି ମଧ୍ୟ ଲକ୍ଷେ ଲକ୍ଷେ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଏହି ଦିବ୍ୟ ରୂପକୁ ପୂଜା କରନ୍ତି, କାରଣ ସତ୍ୟ ଦିବ୍ୟତାକୁ କେବେ ମଧ୍ୟ ସମ୍ପୂର୍ଣ୍ଣତାର ଆବଶ୍ୟକତା ନଥାଏ।